ତାହେଲେ ତମେ ଏକଥା ବି ଜାଣିନଥିବ ଯେ ଆଜି ସକାଳେ ଏଠିକି କିଛି ଗୁଣ୍ଡାମାନେ ଆସିଥିଲେ ଆମକୁ ହଇରାଣ କରିବା ପାଇଁ। ଆଉ ଆଉ କିଏ ଆମ ଘରର ଲାଇନ୍ କନେକ୍ସନ୍ ବି କାଟି ଦେଇଛନ୍ତି। ହ୍ୱାଟ୍ ତମେ ତମେ ଏସବୁ କ'ଣ କହୁଛ? ଗୁଣ୍ଡା ଲାଇନ୍। ଶୁଭମ, ତମ କଥାବାର୍ତ୍ତାରୁ ଲାଗୁଛି ଯେ ତମେ ପୁଣି ଥରେ ମୋ ଆଗରେ ଆକ୍ଟିଂ କରୁଛ। ନହେଲେ ତମେ କିଛି ବି ଜାଣିନ ଯେ ତମ ପିଠି ପଛପଟେ କ'ଣ ହଉଛି। ସେ ଯାହା ବି ହେଇଥାଉ, କିନ୍ତୁ ଦିଟା ଯାଙ୍କ କଥାରେ କଷ୍ଟ ତ ମୁଁ ଆଉ ମୋ ପିଲାମାନେ ପାଉଛନ୍ତି ନା। କ'ଣ କିଛି ଗୋଟେ ଜୋରଦାର ଧମାକା ହେଲା ବୋଧେ। ହଁ ସାର୍। ଶ୍ରୀକାନ୍ତ ବାବୁ, ଇଏ ପିଲାମାନଙ୍କ ଘରୁ ଗୁଣ୍ଡା କିଏ ପଠେଇଥିଲା? ଗୁଣ୍ଡା? ମୁଁ କିଛି ବୁଝିପାରିଲିନି ସାର୍। ଶ୍ରୀକାନ୍ତ ବାବୁ, ମୁଁ ତମକୁ ବାରମ୍ବାର ପାଞ୍ଚ ଥର କହିଛି, କୌଣସି ଇଲିଗାଲ ଉପାୟରେ ଘର ଖାଲି ଯେମିତି କରାନଯାଇପାରେ, ଦେନ୍ ତମେ ଗୁଣ୍ଡା କାହିଁକି ପଠେଇଲ ଏଠିକି? ସାର୍, ମୁଁ ସତ କହୁଛି, ମୁଁ ତ କାହାକୁ ପଠେଇନି। ଆପଣ ଯୋଉ କାମ କରିବା ପାଇଁ ମନା କରିଛନ୍ତି, ମୁଁ ବା ସେ କାମ କେମିତି କରିପାରିବି? ତାହେଲେ କିଏ କିଏ ପଠେଇଥିଲା କହୁନ ତମେ। ସାର୍, ହୁଏତ ପାତ୍ର ବିଲ୍ଡର ତରଫରୁ। ଶୁଣ ଶ୍ରୀକାନ୍ତ ବାବୁ, ଯଦି ପାତ୍ର ବିଲ୍ଡରରେ କାମ କରିଛନ୍ତି, ଦେନ୍ ତାଙ୍କ ସହିତ ହେଇଥିବା ସବୁ ଏଗ୍ରିମେଣ୍ଟ ଇମିଡିଏଟଲି କ୍ୟାନସଲ କର। ସାର୍, କିନ୍ତୁ ବାସ୍, ମୁଁ ଯାହା କହୁଛି ସେୟା କର। ଏ ଜାଗାରେ ରିସୋର୍ଟ ପାଇଁ ମୁଁ ଟିକେ ବି ଇଣ୍ଟରେଷ୍ଟେଡ଼ ନୁହେଁ। ଦେବିକା, ଏବେ ମୁଁ ଡିଲ୍ କ୍ୟାନସଲ କରିଦେଲି, ଏବେ ତ ମୋତେ ବିଶ୍ୱାସ କର, ମୁଁ ଏସବୁ କାମ କରିନି ବୋଲି। ଆଉ ପୁଣି କ'ଣ ଦେବିକା, ତମେ ମୋତେ ବିଶ୍ୱାସ କ'ଣ ପାଇଁ କରୁନ? ତମ ଉପରେ ମୋର ଆଉ ବିଶ୍ୱାସ ନାହିଁ ଶୁଭ, ତମେ ମୋ ବିଶ୍ୱାସରେ ବିଷ ଦେଇସାରିଛ। କିଏ ଜାଣେ, ଏମିତି ବି ହେଇଥାଇପାରେ କିଛି ସମୟ ପରେ ତମେ ତମ ଓରିଜିନାଲ ରୂପକୁ ଆସିଯାଇପାର। ଏବେ ଯାହା ସବୁ ତମେ ଫୋନରେ କହିଲ, ସେସବୁ ମୋ ମନେ ରଖିବା ପାଇଁ ତମର ଗୋଟେ ନାଟକ ବି ହେଇଥାଇପାରେ। ନାଟକ ନାଇଁ ଦେବିକା, ମୁଁ ମୁଁ ଜମା ନାଟକ କହୁନି। ତମେ କ'ଣ ଏମିତି କହୁଛ କହିଲ? କିଛି ଭୁଲ କହୁନି ମୁଁ, ତମ ପରି ଲୋକକୁ ମୁଁ ଠିକ୍ ବୁଝିସାରିଛି। ନାଇଁ ଦେବିକା, ଶୁଭମ ରୟ ସେମିତିଆ ଲୋକମାନଙ୍କ ଭିତରୁ ଜଣେ ବି ନୁହେଁ। କିଏ ଜାଣେ ଦେବିକା? ନା, ମୋର ଆଉ ତମକୁ ଜାଣିବା ଦରକାର ନାହିଁ, କି ତମ ପାଖରୁ କିଛି ବି ଏକ୍ସପ୍ଲେନେସନ ଦରକାର ନାହିଁ। ଦେବିକା, ତମେ ମୋତେ ଗୋଟେ କଥା କହିଲ, ଏସବୁ କାମ ମୁଁ କ'ଣ ପାଇଁ କରିବି? ତମେ ଜଣେ ବିଜନେସ୍ ମ୍ୟାନ୍ ଶୁଭମ, ଆଉ ପିଲାଦିନୁ ମୁଁ ଜଣେ ବିଜନେସ୍ ୱମେନ୍କୁ ମୋ ଘରେ ଦେଖି ଆସୁଛି। ବିଜନେସ୍ କରୁଥିବା ଲୋକମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ବିଜନେସ୍ କରୁଥିବା ଲୋକମାନେ ସ୍ନେହ ଭଲ ପାଇବାର ମାନେ ବୁଝନ୍ତିନି, ସେମାନଙ୍କ ପାଖରେ ଇମୋସନ୍ ବୋଲି କିଛି ବି ନଥାଏ, ସେମାନେ କେବଳ ଟଙ୍କାକୁ ହିଁ ଜାଣନ୍ତି। ଟଙ୍କା ଆଉ ତାଙ୍କ ବିଜନେସ୍ ତାଙ୍କ ପାଇଁ ସବୁକିଛି। ବାସ୍ ଦେବିକା ବାସ୍, ଏ ଶୁଭମ ରୟ ଦେବୀ ମହାନ୍ତି ନୁହଁ, ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଏ କଥା କ'ଣ ପାଇଁ କହୁଛ, କାହିଁକି ନା ପ୍ରତ୍ୟେକ ଦିନ ତମେ ତମ ମାମାକୁ ସେମିତି ରୂପରେ ଦେଖୁଛ। ବଟ୍ ସବୁ ବିଜନେସ୍ମ୍ୟାନ୍ ସମାନ ନୁହଁନ୍ତି ଦେବିକା, ତାର ସବୁଠୁ ବଡ଼ ଏକ୍ସାମ୍ପଲ୍ ହେଉଛନ୍ତି ମୋ ବାପା। ସେ ବହୁତ ସରଳ, ସେ କେବେ ହେଲେ ନିଜ ପ୍ରିନ୍ସିପାଲ ବାହାରେ କାମ ବି କରନ୍ତିନି, ଯାହା ବି କରନ୍ତି ନା ନିଜ ପ୍ରିନ୍ସିପାଲ ଭିତରେ ହିଁ କରନ୍ତି। ଆରେ ଯେତିକି ସେ ଇନକମ୍ କରନ୍ତି ସେତିକିରେ ସେ ଶାନ୍ତିରେ ରୁହନ୍ତି, ଆଉ ତା ଛଡ଼ା ମୁଁ ତମ ସାଙ୍ଗରେ ଆଉ ଅଧିକା କଥା ହେବା ପାଇଁ ଚାହୁଁନି। ଏବେ ଆମେ ଯାହା ବି କଥା ହେବା କୋର୍ଟରେ ହେବା। ଆଉ ହଁ, ଆଜି ପରେ ଦୟାକରି ମୋତେ କିଛି ଆଉ ବୁଝେଇବାକୁ ଚେଷ୍ଟା କରିବନି, କାହିଁକି ନା ମୁଁ ତମ ଅସଲ ରୂପ ଜାଣିସାରିଛି। ଏତେ ଦିନ ଧରି ମୁଁ ଭାବୁଥିଲି ଭଗବାନ ମୋତେ ଜଣେ ଭଲ ସାଙ୍ଗ ଦେଇଦେଲେ, କିନ୍ତୁ ଏସବୁ ଭାବିବା ମୋର ଭୁଲ ଥିଲା, ଏସବୁ ତ ଜଣେ ବିଶ୍ୱାସଘାତକର ନାଟକ ଥିଲା।
हे भगवान आपणकर ये अवस्था किए कला एमती लगुच्चमी धोबा तुठ से गधपुर बोझ लदाई किसी कौन किदि किसी कौन तेल मुँह खोलिक कहतु ये ठारा फारा मुझे बुझी पार कौन कहल कौन कहलु धोबा तुठर गधमु अरे स्त्री नामक जो जंतु अच्छी ना तागरे सिंह भी गध पलटि जीव बुझल मुके से तो मुझे जाए बहुत करनी कादुअर गोड़ पुरे भी कहीं धोई भी कहीं अरे एते बढ़िया टिप्स तो मत आगुर कहीं देलुनि विद्याराण देवी आशीर्वाद रु जमा बाहन था कि गरम गौतम पानी ग्लास टाणिल एसी टी बढ़े देव प्रबल गरम जिन गुड़ाक नहीं आम रूम रख शुभ मस्तिव जमानी हो बाबू बाबू कह रे ओ आनी पा नमो बाबू बाबू माने तमो बाबू ओ तू केमते जानलु ओ फुल टेंशन मु परा तंका गंदर जान अरे छी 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 सेति पई बारंबार कइसे लोकटा को जुवाड़े जीव डियो पके कि जीव हले ना फुल टेंशन मा तमे ना कथा कौन कि बड़राम जो बेल मारती थोड़े मारती पी खाऊ नहीं कि खान बाबू पूरा खाली लाग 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 खाली मारी पकती अरे केसु तू केड़े बुद्धिया डागी रे मा मोना पिला दिने ऊल बुद्धि हले ओ बुद्धि के कहीं चिन्ह पारतनी कहीं पे ना फुल टेंशन आ जानी छ मा पिला दिने मो बुद्धि पाई परा मोटो से मो ऑटो बस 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 से बुद्धि रो कहानी मताउ सुना ना चल सुबह मस्त को खोलि जा आंगी तुमको एमती आंगी ना गुतु काहे कि ना बाबू ऑलरेडी घरे अछंती ओ ओ फुल टेंशन अले मां छाना बाबू इते हाउले पुनी थरुटी फुल टेंशन सिला सिलु डार्लिंग जाओ ना तुम्हें मत कि मगन ए अरे मु तो तुमको कि मगिनी बस दुष्टा में नहीं मुगण बुझी एकुटा थिला बेले तुम जत्ते बेले भी मत एमती गेले के डाको ना तुम सते बेले जाओ एबे नुओ ओ श्रीमती हां श्रीमान अरे तुम मुंडो फुंडो काम करनी कि हां जहाँ इच्छा हो तुम भाभी दौ जहाँ इच्छा हो तुम कही दौ देवी आशीर्वाद रु तुम कौन पगड़ी हो ना कौन पगड़ी थकी जा तो मत कौन कह देवी आशीर्वाद रु कौन तुम पाद मोड़ी देवी कि दियो ना प्लीज हाँ कह तुम बेकट को मोड़ी देवी बुझल हाँ जे कौन है मु भी तुम स्त्री ना तुम्हें थकी गले मु कौन तुम गोड़ मोड़ी दिए अयो श्रीमती जी दीपावली रो शॉपिंग तमे करलो हेले ए दुकान रु से दुकान ब्याग बोही बोही तम पछे पछे मु चलिली तापर से ब्याग को धरिकी गाड़ी पर्यंत मु चल चल कर आसिली तापर भी तम गोड़ बिंदुस सिला अरे सिला तमर कौन होला तमे कांचो कहीं की हे भगवान अरे कौन होला कांचो कौन पे कान बंद करो
କାନ୍ଦନି ପ୍ଲିଜ୍। ହେ ଭଗବାନ, କିଏ ଜଣେ କହିଥିଲେ ସ୍ତ୍ରୀ କାନ୍ଦିଲା ମାନେ ସ୍ୱାମୀର ହାନି। ହେଲା ବାବା ରୁହ, ତମେ ଆଉ କାନ୍ଦନି ପ୍ଲିଜ୍, ତମେ ଆଉ କାନ୍ଦନି। ଠିକ୍ ଅଛି, ମୁଁ ମୋଡ଼ିଦେବି। ହେ ଭଗବାନ, କେହି ଦେଖୁନାହାନ୍ତି ତ? ନା, ଏ ଚାକର ଦୁଇଟା ମୁଁ ବିଶ୍ୱାସ ନାହିଁ, କେତେବେଳେ ମାଡ଼ି ଆସିବେ। ସ୍ୱାଗତମ ମହାରାଜ, ସ୍ୱାଗତମ। ଆସନ୍ତୁ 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 ମହାରାଜ, ଆସନ୍ତୁ। ଆପଣଙ୍କ ମାତାଶ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଦିଷ୍ଟ ଦହିବରା ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ କେବେ ଆସିବେ ଆଉ ତାଙ୍କୁ ଭୋଜନ କରିବେ? ଚାଲନ୍ତୁ ମହାରାଜ, ଶୀଘ୍ର ଫ୍ରେଶ ହେଇ ଭୋଜନ ପାଇଁ ଆଗମନ ହୁଅନ୍ତୁ। ନାହିଁ ବାବା, ମୋତେ ଭୋକ ନାହିଁ। ପ୍ରେମର ପ୍ରଭାବଟା ସବୁଆଡ଼େ ବ୍ୟାପି ଗଲାଣି, କେତେବେଳେ ଶୋଷ ମଲାଣି ତ କେତେବେଳେ ଭୋକ ମଲାଣି। ଆସ ବମ୍ବିଟା, ଆମେ ସମସ୍ତେ ମିଶି ଏ ଦହିବରା ଉପରେ ଆଟାକ୍ କରିବା, ଦେଖିବା କି ଜିତୁଛି। ହଁ, ବାପା ଜିତିବ ନା ପୁଅ ଜିତିବ? ନାଇଁ, ତମେମାନେ ଖାଇଦିଅ, ମୁଁ ଗାଧେଇବାକୁ ଯାଉଛି। ଶୁଭମ, ପୁଅର ମୁହଁଟା କାହିଁକି ଶୁଖି ଯାଇଛି? କଣ ହେଇଛି ଶୁଭମ, କହ। ମମତା, ମତେ ଲାଗୁଛି ଆମ ବୋହୂ ସାଙ୍ଗରେ ଝଗଡା କରିକି ଆସିଛି। ବାବା ବାସ୍, ଦେବିକାକୁ ବୋହୂ କହିବା ବନ୍ଦ କର, ମୋ ହାତ ଜଗୁଛି। ଆଜିଠୁ କେବେ ବି ତାଙ୍କ ନାଁ ଧରିବନି ଘରେ। ଦେବିକା, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ଆ ଖାଇଦବୁ, ଆ। ଦେବିକା ମା, ଦେବିକା କ'ଣ ହେଇଛି ତୋର? ଲସ୍ ହେଇଛି। ଲସ୍ କି ଲସ୍? ତୁ ତ କିଛି ବିଜନେସ୍ କରୁନୁ, ଦେନ୍ ଲସ୍ କେମିତି ହେଲା? ସମ୍ପର୍କରେ ବି ଲସ୍ ପ୍ରଫିଟ୍ ଥାଏ, ଯୋଉଟା ମୁଁ ଆଜି ଜାଣିଲି। ସେମିତି ଗୋଟେ ସମ୍ପର୍କରେ ଆଜି ମୋର ବହୁତ ବଡ଼ ଲସ୍ ହେଇଗଲା। ଦେବିକା, ବୁଲେଇ ବଙ୍କେଇ କଥାବାର୍ତ୍ତା କରିବା ବନ୍ଦ କର, ସିଧା ସିଧା ମୋତେ କହ କ'ଣ ହେଇଛି।
ଯଦି ମୁଁ ଏଠି ସବୁ କଥା କହି ବସିବି ତାହେଲେ ତମେ ଯେଉଁ ନିୟମ କରିଛ ସେଇ ନିୟମ ଭାଙ୍ଗିଯିବ। କୋଉ ନିୟମ? ତମେ ହିଁ ତ କହିଛ ଖାଇବା ଟେବୁଲ ଉପରେ କେହି କାହା ଇମୋସନ୍ ସେୟାର କରିବେନି, ହସ ମଜା ହବନି କି କାନ୍ଦ କଟା ବି ହବନି। ଗୌତମ ମ୍ୟାଡ଼ାମ ଯାଅ, ମିଠା ନେଇ ଆସ। ଆଜି ଆଜି ଏ ମିଠା କ'ଣ ପାଇଁ? ଆଜି ପ୍ରଥମ ଥର ପାଇଁ ମୋ ଝିଅ କୌଣସି କଣ୍ଡିସନ ନ ରଖି ମୋ କଥା ରଖିଛି। ଏମିତି କଥା ମାନିଛି ଯେମିତି ତାକୁ ପ୍ରଥମ ଥର ପାଇଁ ମୋ ରୁଲ୍ସ ଠିକ୍ ଲାଗିଛି। ଦୀପିକାର ଆଜି କ'ଣ ହେଇଛି? ସିଏ ଆଜି ଏତେ ଚୁପଚାପ, ପୁଣି ଦେବି କଥାରେ ରାଜି। ବାସ୍ମା, ନୋ ମୋର୍ ପ୍ଲିଜ୍। ମାମା, ମୁଁ ତମ ଆଗରେ ହାତ ଯୋଡ଼ି କହୁଛି, ଦେବିକାଙ୍କ ବିଷୟରେ କହିବା ବନ୍ଦ କର। ମୁଁ ଏ ଘରେ ତାଙ୍କ ନାଁ ଜମା ଶୁଣିବା ପାଇଁ ବି ଚାହେଁନି। ଆଉ ଯଦି ତମେମାନେ ଚାହୁଁଛ ତମ ଶୁଭମ ଖୁସିରେ ରହୁ, ତେଣେ ଦେବିକାଙ୍କ ଟପିକ ଏ ଘରେ ଜମା ବି ଆଲୋଚନା କରିବନି। ଆଜି ମୁଁ ବୁଝିଲି ଦେବିକା କ'ଣ। ଦେବିକା ଆଉ ଦେବୀ ମହାନ୍ତି ଭିତରେ କିଛି ବି ଫରକ ନାହିଁ। ଆରେ ହବ କେମିତି, ସେ ତ ତାଙ୍କରି ଝିଅ ନା, ରକ୍ତ ତ ଗୋଟିଏ, ତ ତାଙ୍କ ଭଳିଆ ହବା ସ୍ୱାଭାବିକ। ବାରମ୍ବାର କେତେ ଥର ମୁଁ ବୁଝିବା ପାଇଁ ଚେଷ୍ଟା କଲି, ଆରେ ମୁଁ କ'ଣ କହୁଛି ଟିକେ ଶୁଣ। ନାଇଁ କ'ଣ ଭାବୁଛୁ ଯେ ନିଜକୁ ଶୁଭ ତମେ କିଛି କହିବା ଦରକାର ନାହିଁ। ଏସବୁ ଯାହା ହେଇଛି ନା କେବଳ ତମରି ପାଇଁ। ବହୁ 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 କହିକି ମୋ ମୁଣ୍ଡଟାକୁ ତମେ ଖରାପ କରିଦେଲ। ବାରମ୍ବାର ସେଇ ଗୋଟିଏ ଶବ୍ଦକୁ ଶୁଣିଛୁ, ମୁଁ ବି ଇଡିଏଟ୍ ଭାବିଦେଲି ଯେ ଦେବିକା ମୋର, ମୁଁ ତାଙ୍କୁ ଭଲ ପାଏ, ପସନ୍ଦ କରେ ନା। କେବେ ବି ହବନି ଶୁଭ। ଥରେ ଖାଲି ମୋ ଆଖିରେ ଆଖି ମିଶେଇ କହିଦେ, ତୁ ଦେବିକାକୁ ଭଲ ପାଉନୁ। କହ, ଚୁପ୍ କାହିଁକି ରହିଲୁ? ଜବାବ ଦେ। ଆରେ କହ ନା ମମତା, ଶୁଣ।
ତତେ କିଛି ପଚାରୁଛି ଶୁଭ। କହ ମତେ, ତୁ ଦେବିକାକୁ ଭଲ ପାଉଛୁ କି ନାହିଁ? ନା। ଠିକ ଅଛି, ତାହେଲେ ଆଜି ପରଠୁ ଏ ଘରେ ଦେବିକାର ନାଁ କେହି ବି ଧରିବେନି। କେହି ବି ଦେବିକା ବିଷୟରେ ଭାବିବେନି କି ଚିନ୍ତା ବି କରିବେନି। ଡାଇରେକ୍ଟଲି ହଉ କି ଇନ୍ଡାଇରେକ୍ଟଲି, ଆମ ତିନି ଜଣଙ୍କ ଭିତରୁ କେହି ବି ତାକୁ ମନେ ପକେଇବେନି।